ବହୁତ ଦିନ ପରେ ଗାଁକୁ ଯାଇକି ମୁଁ ବହୁତ ଏନ୍ଜୟ କରିଥିଲି। ହୋପ୍ ଆପଣମାନେ ବି ଗାଁକୁ ଯାଇକି ବହୁତ ଏନ୍ଜୟ କରୁଥିବେ, କାରଣ ଗାଁର ପରିବେଶ ସମସ୍ତଙ୍କୁ ଭଲ ଲାଗେ, ସେମିତି ମୋତେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି। ୱେଟ୍, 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 ତା ପୂର୍ବରୁ ଟିକେ ଦେଖିନିଅନ୍ତୁ ଆମ ବାଡ଼ିର ଭ୍ୟୁଟା ଜଷ୍ଟ କେମିତି କ'ଣ ଅଛି। ଦେଖିନେଲି ତ, ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ଅଛି। ତ ଏଇଟା ଗୋଟେ ଗଛ ଯେଉଁଟାକି ଡାଳିମ୍ବ, ଆଉ ସେଇଟା ବହୁତ ସାରା ହେଇଥିଲା, ପାଚି ନଥିଲା ବୋଲି ମୁଁ ତୋଳି ପାରିଲିନି। ଦେନ୍ ଏଇଟା ହେଉଛି ମନ୍ଦାର ଫୁଲ ଗଛ, ଯେଉଁଥିରେ କି ବହୁତ ହି ସାରା ମନ୍ଦାର ଫୁଲ ଫୁଟିଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ୟାକୁ ଆପଣ ୟୁଜ୍ କରିବେ ଚୁଟି ପାଇଁ ବି, ଚୁଟିର ଗ୍ରୋଥ୍ ପାଇଁ, ଯେମିତିକି ମନ୍ଦାର ଫୁଲ, ଭୃସଙ୍ଗ ପତ୍ର ଏସବୁ ମିଶେଇକି ମୁଁ ଏଇଠି ରଖିଛି ଲଗେଇବି ବୋଲି। ଦେନ୍ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଯେଉଁଟାକି ବହୁତ ହି ବଡ଼ ଆଉ ବହୁତ ମିଠା ଆମ୍ବ ଫଳେ ଏଥିରେ। ଦେନ୍ ଏଇଟା ହେଉଛି ଗୋଟେ ମନ୍ଦାର ଫୁଲ ଗଛ, ଯେଉଁଟାକି ପ୍ରିଭିୟସ୍ ଡିଜାଇନ୍ଠୁ ଟିକେ ଅଲଗା। ଦେନ୍ ଏଇଟା କି ଗଛ ମୁଁ କହିପାରିବିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଟାଟା।